ଆଜି ଆମ ନଈରେ ଚିଙ୍ଗୁଡ଼ି ମାଛ ପଡ଼ୁଥିଲା। ବାପା ଯାଇକି ନଈରୁ ମାଛ ସକାଳୁ ସକାଳୁ ଧରି ଆଣିଥିଲେ। ଚିଙ୍ଗୁଡ଼ି ଗୁଡ଼ାକ ବଡ଼ ବଡ଼ ହୋଇଥିଲା। ତାପରେ ମୁଁ ମାଛକୁ କେଳି ଦେଇଥିଲି। ଭାବିଲି ତାକୁ ଆଜି ନଡ଼ିଆ ରସ ଦେଇକି ରାନ୍ଧିବି। ତାପରେ ମୁଁ ଚିଙ୍ଗୁଡ଼ିରେ ହଳଦୀ, ଲୁଣ ଦେଇଦେଲି। ନଡ଼ିଆକୁ କୋରି ନେଇଥିଲି ଆଉ ପିଆଜକୁ ସରୁ ସରୁ କରି କାଟି ନେଲି। ଅଦା ରସୁଣକୁ ବାଟି ଆଣିଥିଲି। ଟମାଟୋକୁ ମଧ୍ୟ କାଟି ନେଇଥିଲି। କଢ଼ା ଗରମ ହେଲା ପରେ ସେଥିରେ ତେଲ ଦେଇ ମାଛକୁ ପକେଇ ଦେଇଥିଲି। ମାଛ ଦୁଇ ପଟ ଭଲ ଭାବରେ ଟିକେ ନାଲ କଲର ହେଲା ପରେ ହୋଇଯାଇଥିଲା। ମାଛକୁ ତାପରେ କାଢ଼ି ଆଣିଥିଲି। କଢ଼େଇକୁ ଗରମ କରି ସେଥିରେ ଟିକେ ତେଲ ଦେଇ ଦେଇଥିଲି। ତେଲ ଗରମ ହେଲା ପରେ ସେଥିରେ ଶୁଖିଲା ଲଙ୍କା, ଜିରାକୁ ଦେଇଦେଲି। ଟିକେ ଗୁଡ଼ାକ ଟିକେ ଫୁଟି ଆସିଲା ପରେ ପିଆଜକୁ ଦେଇଦେଲି। ପିଆଜ ଟିକେ ଲାଲ ହେଇ ଆସିଲା ପରେ ଅଦା ରସୁଣ ବଟାକୁ ଦେଇ ଦେଇଥିଲି। ଅଦା ରସୁଣରୁ ବାସ୍ନା ଗଲା ପରେ ଟମାଟୋକୁ ଦେଇ ସେଥିରେ ଟିକେ ଲୁଣ ପକେଇ ଦେଇଥିଲି। ତାପରେ ତାକୁ ଟିକେ ଘାଣ୍ଟି ଦେଇଥିଲି। ଆଗରୁ ନଡ଼ିଆ କୋରାରୁ ରସ ବାହାର କରି ରଖିଥିଲି। ନଡ଼ିଆ ରସକୁ ସେଥିରେ ଦେଇଦେଲି। ତାପରେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ, ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଦେଇଥିଲି। ସେ ସବୁ ଟିକେ ଫୁଟି ଆସିଲା ପରେ ସେଥିରେ ଚିଙ୍ଗୁଡ଼ିକୁ ପକେଇ ଦେଇଥିଲି। ତାପରେ ଚିଙ୍ଗୁଡ଼ିକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଚିଙ୍ଗୁଡ଼ି ତରକାରୀ ରେଡି ହୋଇଯାଇଥିଲା। ଆପଣମାନେ ଥରେ ଏମିତି ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।